ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। ଅଭି ତୁ ଏପର୍ଯ୍ୟନ୍ତ ବାହାରୁ ଡେରି ହେଲାଣି ୟାର। କଣ ବାହାରିବି କହିଲୁ? ମା ଦେଖୁନୁ ଡ୍ରେସ ଆଇରନ୍ କରିନି। ଏଠି ବହ, 5 ମିନିଟ୍ ପଳେଇବା। ତୁ ନିଜେ ଆଇରନ୍ କରିପାରୁନୁ, ମା କଲେ ଯାଇକି ଯିବୁ ନାଇଁ କି? ମତେ ସେଟା ଆସେନି, ମା କରିବ ସେଟା। ଭାରି ବିରକ୍ତ। ତୋ ଗର୍ଭରୁ କାଢି ମତେ ଆଣି ଦେଖେଇଲୁ ରେ ସଂସାର। ଖାଲି ପାଣି କଣ ପିଉଛୁ? ଆମକୁ 2ଟା ବିସ୍କୁଟ ନେଇ ଆସ। ନାଇଁ ମାମା ଆଣନି କିଛି ଖାଇବା ପାଇଁ, ବୁଝିଲୁ ଅଭି। ମା ଯେତେବେଳେ ବି ଆସିଲେ ନ ଖୁଆଇକି ଛାଡୁନାହାନ୍ତି ନା। ସିଂହାସନରେ ବସିବାକୁ ମା ଆଇଲି ଟିକେ। ସିଏ ମା କୋଳରେ ବସିବାରେ କଣ ହେଲା? କଣ ପାଇଁ ମତେ ଡାକେ? କଣ ତୁ ମା କିଛି ଜାଣିପାରୁନୁ? କେତେ ବଡ ଘରର ପିଲା ସିଏ। ଆଉ ଷ୍ଟିଲ ଆସି କାଇଁ ପାଣି ଦଉଥିଲୁ? ଆମ ଘରେ କଣ କାଚ ଗ୍ଲାସ ନଥିଲା? ଆଉ ହଁ, ତୁ ହାତ ନ ଧୋଇ ତାକୁ କେମିତି ଖୁଆଇ ଦଉଥିଲୁ? ତାଙ୍କ ଘରେ କେତେ ହାଇଜିନିକ ମେଣ୍ଟେନ କରନ୍ତି ତୁ ଜାଣିଛୁ? ବିନା ହ୍ୟାଣ୍ଡ ୱାଶ ସେ ହାତ ନ ଧୋଇଲେ ସେ ଖାଆନ୍ତେନି। ତୁ କେମିତି ଅସନା ମସନା ହାତରେ ଖୁଆଇ ଦଉଛୁ? ଏଇଥିପାଇଁ ମୁଁ ମୋ ସାଙ୍ଗସାଥୀକି ଡାକୁନି। ଜାଣିଲୁ ମା, ତୁ ସେଇ ଗାଉଁଲିକି ରହିଯିବୁ। ଅଛି ମୋର ବୋଧେ ଝୁଲଣାର। ଆରେ ଅଭି ମା ଆସୁଛି। କାଇଁ କଣ ହେଲା ତୋର? ଆଉ ତୁ କାନ୍ଦୁଛୁ କାହିଁକି? ଜାଣିଛୁ ମୋ ପାଖରେ ସବୁ ଅଛି, ଯେତେବେଳେ ଯାହା ବାବାଙ୍କୁ ମାଗିଲେ ସବୁ ପାଇଯାଏ। କିନ୍ତୁ ତୋ ପାଖରେ ଏମିତି ଜିନିଷ ଗୋଟେ ଅଛି ଯୋଉଟା ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ପାଇବିନି। ସେ କଣ ଜାଣିଛୁ? ସେ ହଉଛି ମା। ଆଜିକୁ 5 ବର୍ଷ ହେଲା ମୋ ମା ନାହିଁ। ମୁଁ କଣ ପାଇଁ ତୋ ଘରକୁ ଆସି ଜାଣିଛୁ? କାହିଁକି ତୋ ମା ଭିତରେ ମୁଁ ମୋ ମାକୁ ଅନୁଭବ କରୁ। କେବଳ ସେଇଥିପାଇଁ ମୁଁ ତୋ ଘରକୁ ଆସେ। ତୁ କଣ କହିଲୁ ମାଙ୍କୁ? ଏମିତି କହିବାର ନଥିଲା, ତୁ ଏମିତି କହିବାର ନଥିଲା। ଶୁଣିଥିଲି। ଆରେ ପୁଅ, ଜ୍ୟୋତି କଣ ମନ ଦୁଃଖ କରିକି ପଳେଇଲା? ମୁଁ କଣ ହାତ ଧୋଇକି ତାକୁ ଖାଇବାକୁ ଦେଲିନି ବୋଲି ସେଥିପାଇଁ ପଳେଇଲା? ନା ତୁ କଣ କହିଲୁ ତାକୁ? ନାଇଁ ମା, ସେ କଥା ନାଇଁ। ତୁ ତ ଜାଣିଛୁ ଜ୍ୟୋତିର ମା ନାହିଁ। ଆଉ ସେ କଣ କହିଲେ ଜାଣିଛୁ? ତୋ ଭିତରେ ସେ ତା ମାକୁ ଦେଖେ। ମୁଁ ଜାଣିପାଇଲି ମା, କଲେଜ ଯିବା ତ ଗୋଟେ ବାହାନା। ସେ ତ ସ୍ନେହ ମମତା ପାଇଁ ଆମ ଘରକୁ ଦୌଡି ଆସେ। ମୁଁ ତ ଯୋଉ ଗାଳି କଲି ସେଇ କଥା ଶୁଣିକି ସେ ମନ ଦୁଃଖ କରି ଚାଲିଗଲା। ଆଉ ଜାଣିଲୁ ମା, ମୁଁ ଆଜି ଏଇ କାହାଣୀରେ କଣ ଶିଖିଲି? ମାର ସ୍ନେହ ମମତା ଆଗରେ ଏ ଧନ ସମ୍ପତ୍ତି ସବୁ ମୂଲ୍ୟହୀନ। ମୁଁ ରହିପାରିବିନି।